ପାଖି ବାନ୍ଧିବି ମୋ ସାଙ୍ଗେ କିଏ କଥା ହବ ମୋ ପାଖକୁ କିଏ ଆଉ ଯିବ ମୋ ଭାଇ ତ ଭଳେଇଲା ସମସ୍ତେ ଅଛ ମୋ ଭାଇ ଦେଖାଯାଉ ବୋଲି ମୋ ଭାଇ ଆଉ ହାସିବନି ନା ଆଉ ଦେଖିପାରିବିନି ମୋ ଭାଇକି ସମସ୍ତେ ଠାକୁରଙ୍କୁ ଡାକୁଥିଲେ ମୋ ଭାଇ ଭାଇ ମୁଁ ବଞ୍ଚେଇ ପାରିଲିନି କି ମୋ ଭାଇକି ଦେଖିପାରିଲିନି ସମସ୍ତେ ଅଛନ୍ତି ମୋ ଭାଇ ନାହିଁ ଶୂନ୍ୟ ହୋଇଯାଇଛି ଆପାର୍ଟମେଣ୍ଟ ମୋ ଭାଇ ଆଉ କେବେ ଫେରିବ ମୋ ଘରକୁ କେବେ ଯିବ ମୋ ଘରକୁ ଆଉ କିଏ ଯିବ ମୁଁ ଏକା ହେଇଗଲି ମୋ ଭାଇକି କୁଆଡେ ନେଇଗଲେ ଆଉ ଦେଖି ହବନି ଲୋ ମୋ ଭାଇକି ସମସ୍ତେ ଅଜ ମୋ ଭାଇ ଗାଇଲ ମୋ ଭାଇ ନାହିଁ ମୁଁ ଏକା ହେଇଗଲି ଆଉ ଦେଖିପାରିବିନି ମୋ ଭାଇକି ଚେଷ୍ଟା କଲେ ମୋ ଭାଇ ତ ବଞ୍ଚିଲାନି ଆଉ ଚେଷ୍ଟା କ'ଣ ସମସ୍ତେ ସମସ୍ତେ ଅଛ ମୋ ଭାଇ ଭାଇ ମୋ ଭାଇ ମୋର ଆଉ କ'ଣ କିଏ ଦେଖାଯାଉଛି ନା ମୋ ଭାଇ ଆଉ ଆସିବ ମୋତେ ଏକା କରିଦେଲା ମୋ ଭାଇ ଫେରି ଆରେ ତୁ ମୁଁ କେତେ ମିସ୍ କରେ।